ନେତା ଅଫିସର ମୁହାଁମୁହିଁ। କଳିକୁ ନେଇ ସୌମ୍ୟ ମାରିଲେ ବାଣ, କହିଲେ କିଛି ପ୍ରଶାସକ ଭାବୁଛନ୍ତି ସେମାନେ ଜନପ୍ରତିନିଧିଙ୍କ ଠାରୁ ବଡ। ଆମେ ଅନେକ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହୁଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଲୋକପ୍ରତିନିଧି ବଡ ନା ପ୍ରଶାସନରେ କାମ କରୁଥିବା ବ୍ୟକ୍ତିଟି ବଡ। ବଲାଙ୍ଗୀରରେ ଅଫିସର ରାଜ, ଦୁଇ ଦିନ ତଳେ କନକବର୍ଦ୍ଧନ ସିଂହଦେଓ, ଆଜି ସଙ୍ଗୀତା ସିଂହଦେଓ ଅଫିସରଙ୍କୁ ଦେଇଛନ୍ତି ଜବାବ। ଅଚାନକ ଦିଶାର ବୈଠକରେ ସ୍ଥାନ ପରିବର୍ତ୍ତନ ଓ ଜିଲ୍ଲାପାଳଙ୍କ ଅନୁପସ୍ଥିତି ନେଇ ବର୍ତ୍ତିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ। ଅବ୍ୟବସ୍ଥା ନେଇ ପ୍ରଶ୍ନ କରିଛନ୍ତି ପିଡିଡିଆର୍ଡିଏଙ୍କୁ। ନାଇଁ, ପ୍ରପର ଇନଫର୍ମେସନ ନେଇ ଦିଆହେଇଥିଲା, ସେଟା କଲେକ୍ଟର ବି ଉପସ୍ଥିତ ନେଇଥିଲେ। ଡେଟ୍ ଆକ୍ଚୁଆଲି ମୁଇଁ 23rd ପାଇଁ ରିକ୍ୱେଷ୍ଟ କରିଥିଲି, 23rd 24th, ହ୍ୱିଚ୍ ୱାଜ୍ ଅ ଗୁଡ୍ ୱାର୍କିଂ ଡେ। ଆଉ କଲେକ୍ଟରର ଆଭେଲେବିଲିଟି ନେଇଥିଲା, ତ କଲେକ୍ଟର ସଜେଷ୍ଟ କରିଥିଲେ 20th। ମୁଁ କଲେକ୍ଟରକୁ ରିକ୍ୱେଷ୍ଟ କରିଥିଲି କି 10 o'clock ଦ ମିଟିଂ ସୁଡ୍ ଷ୍ଟାର୍ଟ, କାହିଁକି 25 ସ୍କିମ୍ ଯଦି ଆମେ ଭଲ କରି ରିଭ୍ୟୁ କର୍ମୁ। ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ବ୍ଲକ୍ଗୁଡ଼ିକୁ ଆସୁଥିବା ଅନୁଦାନ କଟାଯାଉଥିବା ନେଇ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ତାଉ ଦେଖାଇଥିଲେ ଜିଲ୍ଲାପାଳ। ସେହିପରି ସରକାରୀ ଅନୁଦାନକୁ ନିଜ ମନ ମୁତାବକ କାମରେ ଲଗାଇବା ଅଭିଯୋଗ ନେଇ ବେଲପଡ଼ା ବିଡିଓଙ୍କୁ ପ୍ରଶ୍ନ କରିଥିଲେ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ। ମାନ୍ୟବର ଜିଲ୍ଲାପାଳ କ'ଣ କରୁଛନ୍ତି? ତାଙ୍କର ଇଚ୍ଛାରେ ତାଙ୍କ ସୁହାଇଲା ଭଳିଆ ଟଙ୍କା ଅନ୍ୟାନ୍ୟ ବ୍ଲକକୁ ଦେଉଛନ୍ତି। ହାଇସ୍କୁଲ 5T ସିଧାସଳଖ ଅଛି, 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 17.5 ଲକ୍ଷ ଟଙ୍କା ସେମାନେ ରିମଡେଲିଂ କରିବେ, କିଛି ପଇସା ଫର୍ଣ୍ଣିଚର ଖର୍ଚ୍ଚ ହେବ, 8 ଲକ୍ଷ ଟଙ୍କା ଯେଉଁଟାକି ସ୍କୁଲରେ ରହିବ, ଟ୍ରେନିଂ ପାଇଁ ଦିଆଯିବ। କିନ୍ତୁ ଯେଇ ଏମି ବାସଷ୍ଟାଣ୍ଡ ଇଞ୍ଜିନିୟରମାନେ ଜାଣିନାହାନ୍ତି, ବାରମ୍ବାର ଯାଇକରି ଭଗଉଛନ୍ତି ଏବଂ 45 ଲକ୍ଷ ଜାଗାରେ 60-70 ଲକ୍ଷ ଟଙ୍କାର କାମ କରିଦେଉଛନ୍ତି। ଗୋଟେ ସପ୍ତାହ ଭିତରେ ଆପଣ କ'ଣ ପଦକ୍ଷେପ ସବୁ ନେଲେ? ସେପଟେ ବାର ବାର ଘଟୁଥିବା ଏଭଳି ପ୍ରସଙ୍ଗରେ ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। କହିଛନ୍ତି କିଛି ପ୍ରଶାସକ ନିଜକୁ ପ୍ରତିନିଧିଙ୍କ ଠାରୁ ବଡ଼ ବୋଲି ଭାବୁଛନ୍ତି। ଆମେ ଅନେକ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହୁଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଲୋକପ୍ରତିନିଧି ବଡ଼ ନା ପ୍ରଶାସନରେ କାମ କରୁଥିବା ବ୍ୟକ୍ତିଟି ବଡ଼। ଅନେକ ସମୟରେ କିଛି କିଛି ପ୍ରଶାସକ ଭାବୁଛନ୍ତି ସେମାନେ ଲୋକପ୍ରତିନିଧିଠାରୁ ଅଧିକ। ମୁଁ ତାହାର ସମର୍ଥନ କରେ ନାହିଁ, କିନ୍ତୁ ତା ବୋଲି ଲୋକପ୍ରତିନିଧିମାନେ ଯାଇକି ପାଟିତୁଣ୍ଡ କରି ଗୁଣ୍ଡାଗର୍ଦ୍ଦି କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ବିଭିନ୍ନ ସମୟରେ ନେତାଙ୍କୁ ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାରର ଆସିଛି ଅଭିଯୋଗ। ଏପଟେ ପ୍ରଶାସନିକ ଅଧିକାରୀ ତ ବିଜୁ ଜନତା ଦଳର ଏଜେଣ୍ଟ ଭଳି କାମ କରୁଥିବାର ବି ଅଭିଯୋଗ ହେଉଛି। ତା ଭିତରେ ବିରୋଧୀ ଦଳ ଜନପ୍ରତିନିଧିଙ୍କର ବଢ଼ୁଛି ଅସନ୍ତୋଷ, ଯାହାର ପ୍ରତିଫଳନ ହେଉଛି ଏ ଦୃଶ୍ୟ। ବଲାଙ୍ଗୀରରୁ ତରୁଣ ସାହୁ, ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।